नमस्कार, प्रश्नकालकु स्वागत करुछि मु शांतिभूषण। आज प्रश्नकाल प्रसंग रहिछि स्वाधीन भारतर फिरिंगी कलेक्टर। आमे कहुछु जगतसिंहपुर जिल्लार जिल्लापालक कथा। से बन्या अंचल प्रदर्शन करिया पय जाइथिले, चासिंकु आश्वासन दबा बदलरे चासिंकु से धमक दैछन्ती, मोबाइल छोडै नैछन्ती एवं कलर धरछन्ती। ए अभिजोग आज चाषी माने करिछन्ती तिर्तोल्ल सामंतरायपुर पंचायतर सिरोस्ता गाँवर चाषी माने। से ही चाषी माने आज आम सहित उपस्थित रहिबे, जे जिलापालक विरुद्ध अभियोग करिछन्ती जिलापाल जो देखैछन्ती तांका दबंगिरी। जने कलेक्टर हिसाब रे से आश्वासन बदल रे दबंगिरी देखाइबा एवं फिरिंगी पर व्यवहार करिबा, ये होउछि आजर प्रश्नकाल विषय। जे जने जिलापाल चाषी को जो भली भाव व्यवहार करिछन्ती, मोबाइल छोडै नबा, कलर धरिबा, धमक देबा, ये जिलापाल प्रति जो जिलापालकर ये जो आचरण ताकू नहीं प्रश्न उठी। ये जिलापाल केवल ये गोटी आचरण नुहे, पूर्वर मध्य अनेक आचरण तांकर विवाद सृष्टि करिछि। से जो आचरण 2013 रु वर्तमान पर्यंत 2013 से जिलापाल नथिले, सेतेबेले इडकोर लैंड एक्विजिशन ऑफिसर थिले, सेतेबेले ठारु वर्तमान पर्यंत जेतेबेले से विवाद घर को आछन्ती सबुर भिडियो प्रश्नकाल आज आम आपको देखेबु। जोठी से विवाद घर को आछन्ती एवं तांकर जो आभिमुख्य को नहीं प्रश्न उठी, एमती कि किसी स्थान से जो बयान देखते बद को आसी भाषण रे से नेता भाई भाषण दौंती। कोविड समय जो सब नाइट कर्फ्यू थी निज अंचल से संगीत गीत बोलुंट मंच में से बद को आसते, एमती कि से गोटे माकड़ उपाख्यन महिला मानू माकड़ कहतापर ता विरुद्ध में महिला मैंने तेजा आंदोलन करवा, ये सबू बद होता। और सबुठ बड़ अभोग ना निज जिले से जिलापाल हिसाब से निर्वाचन पूर्व थे एवं भी अच्छा दुई थर जिलापाल अच्छा आम एने आलोचना करवा। आम सहित जो मैंने अतिथि रे परिचय कर दूसरी, आम सहित पूर्वतन प्रशासक सुदर्शन नायक रे, आम सहित गतिकृष्ण शतपथी रे जी आईनजीवी, और जो कथा मुझे सामंतरायपुर पंचायतर सिरोस्ता गाँव रोके चाषी से आम सहित सामिल होती। समस्त को स्वागत करुच्छे आलोचना को। मुझको किसी भिडियो प्रथम देखेबी, तापर आम से चाषी पाखक जावा। जो भिडियो आज जापरेंगे जे ये जो आलोचना आम आज करुचे चाषी का अभियोग आज भिडर लिंक कौन अच्छी मुझे कह प्रथम से भिडियो देखूँ। जो भिडियो हूँ 2013 मसीहार जितेबाला पोस्को विरोधी आंदोलन तेजी था, ये जो आप देखुं जो स्वेटर पिंधे रेड स्वेटर चेक स्वेटर सी हूँ वर्तमान जिलापाल सेतेबड़ लैंड एक्विजिशन ऑफिसर। एवं अभियोग आप देखु आम कि कहवाक पड़े आप चित्र देखु चित्र पर चाषी अभियोग जो संग्राम केशरी महापात्र विरोध जो अभियोग आसी ये पुराना भिडियो जितेबाद से लैंड एक्विजिशन ऑफिसर थे सेतेबड़ भिडियो ये चित्र आप देखु। चित्र पर मुझी सीधा जो सिरोस्ता गाँव जो पंचायतर चाषी मान अच्छा से मानक आज संग्राम केशरी महापात्र किपर दुर्व्यवहार करते कथा आलोचना करवा। कितु ये चित्र बयान करुच्छे अधिका कह पड़े, ये जो लैंड एक्विजिशन ऑफिसर 2013 मसीहार चित्र ये जो लोक व्यवहार करेखु छोट पा महिला सेड़ मार जहाँ को परवर्त समय ये माड़ मार नहीं कि केस लैंड एक्विजिशन ऑफिसर ना केस होता संग्राम केशरी बेहरा संग्राम केशरी महापात्र जे वर्तमान जिलापाल अच्छा। मुसबी आलोचना को आम सहित जो मैंने जोड़ी होती सिरोस्ता पंचायत सामंतरापुर सामंतरायपुर आज्ञा आपे कहतु जिलापाल आज आपको कहीं दुर्व्यवहार कले कौन असुविधा था। आम जहाँ खबर पाथलु चंदन टीपा देखिले से आलर्जी बढ़े, जिलापाल आपको चंदन टीपा लगे जो गाड़ी दे कि कौन कहले आपन को आज्ञा शुणु मु जिलापाल आसे बोले पिला आम खबर कहले मु बहुत खुशी रे दौड़ी आड़ जा गला भितर गला जिलापाल कथबार्ता होते मुझे नमस्कार कहली आज्ञा आप आर वर्ष आसते किसी कम करे आर्ष आसी कौन करेंगे हूँ पल्टी बुले जा मत कौन जे तुम किए ओभर कौड़ी अभद्र ननसे इडियट गेट आउट आउ तो घटी खाया को आउ कौन तू बड़ कथबार्ता कर आज्ञा मुझे आप खराब कहली ना से चंदन टीपा कहीं मारिचु मुझे चंदन टीपा मारिच मो बाबा ठाकुर निर्देश मारिच ना चंद चंदा बोच मुझे ना मुझे बोची पारिनी नाइक गाड़ी में पूरेल ए मास्क पिंधि गाड़ी में पूराओ तो गाड़ी पूरेल तो गाड़ी में मत निजे आस घोषार कि नहीं गाड़ी में पूरे मुझे हाँ आज्ञा मुझे गाड़ी जी प्रस्तुत अच्छी मुझे चोरी कर डकायत कर खुणी हास में मुझे गाड़ की जी मुझे गाड़ी बाहर सी जो सिक्युरी गार्ड आसी से दिजाक धराधरी करुले आसी धरा मुझे ये मतलब छाड़देले हूँ फेर थे कहले तो धरल
ମୁଁ ଆଜ୍ଞା ପଳେ ମୋତେ ଆମ ଗାଁ ପିଲା ସବୁ କହିଲେ ଭାଇ ତୁମେ ପଳେଇ ଯାଅ କାହିଁକି ତାଙ୍କ ଗୋଟେ ମାଡ଼ଗୋଳା କଜିଆ କରୁଛୁ କରିବ, ମୁଁ କ'ଣ କହିଲି ନା ପଳେଇ ଆସିବା ଭିତରେ ମୋ ବୁଲିକି ମୋ ସାଙ୍ଗରେ ଯଦି ମାଇ ବୋଉ ଭଳିଆ ବୁଲିକି ଗୋଡ଼େଇକି କଜିଆ କରିଥାନ୍ତି ଜାଣିଲେ, ମୋତେ ଡାକୁଥାନ୍ତି ଆଉ ମୋତେ ତୋ ଗୋଟେ ଖାଇବାକୁ ଅଛି ଏ ତୋର ନନ୍ସେନ୍ସ ଗିଡିଏଟ୍ ଗେଟ୍ ଆଉଟ୍ ଫାଟୁ ମାନେ ଯାଚା ତାକୁ ତ ଜିଲ୍ଲାପାଳ ଏମିତି ବ୍ୟବହାର କରୁଥିଲା ବେଳେ କିଛି ଲୋକ ବା କିଛି ଯୁବକ ମୋବାଇଲରେ ଫଟୋ ଉତ୍ତୋଳନ କରୁଥିଲେ ଏବଂ ସେ ମୋବାଇଲକୁ ସେ ଛଡ଼େଇକି ନେଇଗଲେ ତାଙ୍କୁ ଧମକ ଦେଲେ, ଏମିତି କିଛି ଘଟଣା ଘଟିଥିଲା କି? ହଁ କ'ଣ ହେଇଥିଲା? ହଁ ଶୁଣନ୍ତୁ, ତାଙ୍କୁ ଏଠୁ ଡାକି ନେଇଗଲେ, ଏଠୁ ଆଉ ମୋତେ ବିଦା ତାଙ୍କୁ ମୋତେ ଡାକି ନେଇଗଲେ, ଆମର ସେ ପାଇକା ବନ୍ଧୁକୁ ନେଇଗଲେ, ତାଙ୍କଠୁ ମୋବାଇଲ ନେଇ ଛଡ଼େଇକି ତାଙ୍କୁ ଧମକ ଚମକ ଦେଇ ମୋବାଇଲ ଛଡ଼େଇ ତା ଯେଉଁ ତାଙ୍କ ଯେଉଁ ଫଟୋ ଉଠିଥିଲା ତାକୁ ଇଏ କରିଦେବା ଗଲା। ତାପରେ ସେଠୁ ଯାଇକିରି ମୁଁ ସେଠୁ ଆସିକି ବସିଛି, ମୋତେ ସେଠୁ ଫେର ଆସିକି ବାଟେଇକି ଦୌଡ଼ିକି ଆସି ଫେର କଜିଆ କରିଥାନ୍ତି। ମୁଁ କହିଲି ଆଜ୍ଞା ଇଏ କ'ଣ କଲେକ୍ଟର ତ ନୁହେଁ, ଇଏ କଲେକ୍ଟର ସାଧାରଣ ଲୋକଟା ବି ସେଥିପାଇଁ ମାଇ ବୋଉଠାରୁ ହୀନ, ଇଏ କଜିଆ କ'ଣ କରୁଛନ୍ତି ମୋ ସାଙ୍ଗରେ ବୋଲି ମୁଁ କିଛି ଜାଣିପାରୁନି। ମୁଁ କିଛି କହୁନଥାଏ, ମୁଁ ହାତ ଯୋଡ଼ି ଠିଆ ହେଇଥାଏ ଜାଣିଲେ ସେ କିନ୍ତୁ ମୋ ସାଙ୍ଗରେ କଜିଆ କରିବା। କ'ଣ ଅଭିଯୋଗ ଜିଲ୍ଲାପାଳଙ୍କ ପାଖରେ କରୁଥିଲେ? ଯେଉଁ ଚାଷ ଜମିରେ ପାଣି ଜମି ଯାଇଛି, ତାକୁ ନିଷ୍କାସନ ସମସ୍ୟା ହେଉଛି, ଜିଲ୍ଲାପାଳଙ୍କ ପାଖରେ କ'ଣ ଅଭିଯୋଗ କରୁଥିଲେ ଆଉ ସେ ତାର ସମସ୍ୟା ସମାଧାନ କରିବା ପାଇଁ କ'ଣ ବାଟ ଆପଣଙ୍କୁ ବତେଇଲେ ନା କିଛି ବାଟ ବତେଇଲେନି? ଆମର ହଁ ଶୁଣନ୍ତୁ, କହିଲେ ସେ କିଛି କହିନାହାନ୍ତି। ଶୁଣନ୍ତୁ, ଆମର ତିନି ବର୍ଷ ହେଲା, ଦୀର୍ଘ ତିନି ବର୍ଷ ହେଲା ଏ ଅଞ୍ଚଳ ଧୋଇ ଯାଉଛି, ସବୁ ପାଣିରେ କିଛି ରହୁନି ଧାନ। ଆମେ ଧାନ ଗୁରୁବାର ବସିବାକୁ ମାଣ ଧାନ ବସିବାକୁ ନେଇ ପାଉନୁ, ଚାଉଳ କିଣିକିଣି ଖାଇକି ମରୁଛୁ, ହଜାର ହଜାର ଟଙ୍କା ଗଲ ତାସି। ମୁଁ ମୋ ସ୍ତ୍ରୀର ଚେନ୍ ବନ୍ଧା ପକାଇକି ଚାଷ କରିଥିଲି, ଆଉ ଆଖପାଖ ଲୋକ ସାଇକେଲ ଫାଇକେଲ ଚେନ୍ ଫାଇଲ ବନ୍ଧା ବନ୍ଧି ପକାଇ ଚାଷ କରିଛନ୍ତି, କିନ୍ତୁ ତାକୁ ଆର ବର୍ଷ ହେଇଥିଲା ଯାହା, ଏ ବର୍ଷ ହେଲା ସେଇଆ। ସେ ଅନ୍ତେଇ ପୋଲ ପାଇଁ ଆସିଲେ ଆର ବର୍ଷ, କ'ଣ କଲେ କ'ଣ ନାହିଁ କହିଲେ, ହଁ ଅନ୍ତେଇ ପୋଲ ଖୋଳା ହେଇଯିବ, ଦଳ ସଫା ହେଇଯିବ, ସେଠୁ ଗଲା କିଛି ନାହିଁ, ତା'ର ଗଲା ଚିହ୍ନଭିନ କିଛି ନାହିଁ। ସେଠୁ ଏ ବର୍ଷ ଦେଖିଲେ ଆସିଲେ ସେଇ କଥାଟା ମୁଁ କହିବାକୁ ଯାଇଥିଲି। ମୁଁ କହିଲି ଯେ ଆପଣ ଆର ବର୍ଷ ଆସିଥିଲେ ଅନ୍ତେଇ ପୋଲ କିଛି ଖୋଲାଖୋଲି କଲେନି ନା ପାଣି ନିଷ୍କାସନ କଲେନି, ସେଇ ଶୁଖି ଶୁଖି ଗଲା, ଆମ ଧାନ ସବୁ ନଷ୍ଟ ହୋଇଗଲା। ମୁଁ ତ ମୋତେ ତ କହିବାକୁ ଦେଲେନି, ମୋତେ ଯେଉଁ କଥାବାର୍ତ୍ତା କଲି ମୁଁ କାନ୍ଦି କାନ୍ଦି ସରିଛି, ଏପର୍ଯ୍ୟନ୍ତ ଖାଇନି। ମାନେ କେବଳ ଆପଣଙ୍କୁ ଦୁର୍ବ୍ୟବହାର କଲେ ନା ଆପଣଙ୍କ ସାଙ୍ଗରେ ଆଉ ଯେଉଁମାନେ ଚାଷୀ ଥିଲେ ସମସ୍ତଙ୍କୁ ଦୁର୍ବ୍ୟବହାର କଲେ? ହଁ ସମସ୍ତଙ୍କୁ କଲେ ଦୁର୍ବ୍ୟବହାର କହିଲେ କ'ଣ ମୋର କରିବେ ଯା, ମୋତେ କହିଲେ ଅବଗତ କ'ଣ ମୁଁ କରିବୁ ତୁ କହିଲୁ, ମୁଁ ଦେଖିବି ମୋତେ। ମୁଁ କହିଲି ଆଜ୍ଞା ହଉ, ମୁଁ କିଛି କରିବାର ନାହିଁ, ତୁମେ ବ୍ୟସ୍ତ ହୁଅ ନା, ତୁମେ ଯାଅ। ମୋତେ ଗୋଡ଼େଇକି ଆସି ମୁଁ ପଳେଇ ଆଇଲି, ପଚାଶ ହାତ ବାଟ ଆଣିଲେ ମୁଁ ପଛରେ ଆସି ଗୋଡ଼େଇକି କଜିଆ କରୁଛନ୍ତି। ମୁଁ କହିଲି ସେ ମୁଁ ଅନ୍ତେଇ ପୋଲ ଦଳ ସଫା ହେବା ପାଇଁ ଆମେ ସମସ୍ତେ ଯାଇଥିଲୁ କହିବାକୁ, ଆମକୁ କୁହାଇ ଦେଲେନି ନା କିଛି କଲେନି, ନା ତହସିଲଦାର ଠିଆ ହେଇଛନ୍ତି, ସମସ୍ତେ ଠିଆ ହେଇଛନ୍ତି, ସେ ଯେଉଁ ବ୍ୟବହାର କଲେ ମୁଁ ମୋ ଧୈର୍ଯ୍ୟ ଧରିପାରୁନି, ମୋତେ ଆଜି ଏପର୍ଯ୍ୟନ୍ତ ହେଲା ମୋ ଭାତକୁ ପେଟ ପୁରେଇ ଦେଉନି ନା ମୁଁ ଖାଇପାରୁନି, ମାନେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ ଶୋଇ ଶୋଇ ହଇଜା ଉଠୁଛି। ଆଚ୍ଛା, କିନ୍ତୁ କହିବି କ'ଣ କଲେକ୍ଟର ଆସିଥିଲେ ସିନା ଲୋକ ଉପହାର କରିବା, କଲେକ୍ଟର ଥାନ୍ତୁ। ମୁଁ ଆପଣଙ୍କ ପାଖକୁ ପୁଣି ଆସିବି, ପୂର୍ବତନ ପ୍ରଶାସକ ଆମ ସହିତ ଅଛନ୍ତି, ବରିଷ୍ଠ ପ୍ରଶାସକ ଥିଲେ ସୁଦର୍ଶନ ବାବୁ। ସୁଦର୍ଶନ ବାବୁ, ଆପଣ ଶୁଣୁଥିଲେ ଜଣେ ଚାଷୀର କଥା, ଚାଷୀର କୋହ ଆପଣ ଶୁଣୁଥିଲେ। ଚାଷୀ ତାର ଧାନ କରିପାରୁନି, ଜଳମଗ୍ନ ହେଉଛି ଜମି, ଜଳ କେମିତି ନିଷ୍କାସନ ହେବ ସେ କଲେକ୍ଟରଙ୍କୁ ଗୁହାର କରିବା ପାଇଁ ଆସିଛନ୍ତି। ଓଲ୍ଟି କଲେକ୍ଟର ତାଙ୍କୁ କହୁଛନ୍ତି ଚନ୍ଦନ ଟିପା କାହିଁକି ମୁଣ୍ଡ ଲଗେଇଛ ପୋଛ, ଧମକ ଦେଉଛନ୍ତି। ତ ଏ ବ୍ୟବହାର ଫିରିଙ୍ଗି ଶାସନ ବେଳେ ଏମିତି ବ୍ୟବହାର ଆମେ ଦେଖୁଥିଲୁ ବାବୁମାନଙ୍କର, ତ ଏବେ ଜିଲ୍ଲାପାଳଙ୍କ ପାଖରୁ ଏପରି ବ୍ୟବହାର ଏମିତି ଆଚରଣ, ଆକୁ ଆପଣ କେମିତି ଦେଖୁଛନ୍ତି? ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଜିଲ୍ଲାପାଳଙ୍କ ନାଁରେ ଅତୀତରେ ଅନେକ ଅଭିଯୋଗ ଅଛି, ସେଇ ଜିଲ୍ଲାପାଳ ନିଜ ଜିଲ୍ଲାରେ କେମିତି ଆଜି ପର୍ଯ୍ୟନ୍ତ ଅଛନ୍ତି, ସିଏ ହେଉଛି ନମ୍ବର ଟୁ ପ୍ରଶ୍ନ। ଏ ଲୋକ ସାଧାରଣ ଲୋକ ଏ ପ୍ରଶ୍ନ ପଚାରୁଛନ୍ତି। ହଁ ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ମୁଁ ଯାହା ଦେଖିଲି ଆଉ ଶୁଣିଲି, ଇଏ କୌଣସି ଜିଲ୍ଲାପାଳର ଦାୟିତ୍ୱ କର୍ତ୍ତବ୍ୟ ଭିତରେ ଆସୁନାହିଁ। ସଂଗ୍ରାମ ମହାପାତ୍ର ସିଏ ବୋଧ ହୁଏ ତାଙ୍କର ବ୍ୟକ୍ତିଗତ କ୍ଷମତାରେ ଏଭଳି ଦୁର୍ବ୍ୟବହାର କରୁଛନ୍ତି ଲୋକମାନଙ୍କୁ ବା ପବ୍ଲିକମାନଙ୍କୁ। ଯେକୌଣସି ପବ୍ଲିକ ସର୍ଭେଣ୍ଟ, ସେ କଲେକ୍ଟର ହୁଅନ୍ତୁ କି ସେକ୍ରେଟେରୀ ହୁଅନ୍ତୁ, ଆମେ ସମସ୍ତେ ପବ୍ଲିକ ପାଖରେ ଉତ୍ତରଦାୟୀ। ପବ୍ଲିକ ସୋସାଇଟିର ମଙ୍ଗଳ କରିବା ପାଇଁ, ସେ ଜିଲ୍ଲାର ପ୍ରଗତି କରିବା ପାଇଁ, ଲୋକମାନଙ୍କର ସେବା କରିବା ପାଇଁ ଆମେ ପବ୍ଲିକ ସର୍ଭେଣ୍ଟ ହେଇଛୁ। କିନ୍ତୁ ପବ୍ଲିକକୁ ଦୁର୍ବ୍ୟବହାର କରିବା ଏବଂ ଗାଳିଗୁଲଜ ଦେବା ଏବଂ ସେମାନଙ୍କୁ ଇଡିଏଟ୍ ନନ୍ସେନ୍ସ ଏସବୁ କହିବା, ଇଏ କୌଣସି ଜିଲ୍ଲାପାଳର କାର୍ଯ୍ୟ ପରିସର ଭିତରେ ବା କ୍ଷମତା ଭିତରେ ଆସୁନାହିଁ। ତେଣୁ ଇଟ୍ ଇଜ୍ ଏ ପିଓରଲି କ୍ରିମିନାଲ ଅଫେନ୍ସ, ହି ଇଜ୍ ଲାଏବୁଲ ଟୁ ବି ପ୍ରସିକ୍ୟୁଟେଡ୍ କ୍ରିମିନାଲି।
ତାଙ୍କ ନାଁରେ ଏଫଆଇଆର ହେବା ଦରକାର ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିବା ଦରକାର ଯଦି ଏଭଳି ଦୁର୍ବ୍ୟବହାର କରିଛନ୍ତି। ବିକଜ ସିଏ ଏଇଟା ତାଙ୍କ ପର୍ସନାଲ କ୍ୟାପାସିଟିରେ କରିଛନ୍ତି, ନଟ୍ ଏଜ୍ ଏ କଲେକ୍ଟର। ବିକଜ କଲେକ୍ଟରଙ୍କର ଏଇଟା କାମ ନୁହେଁ, ତାଙ୍କ କ୍ଷମତା ପରିସର ବା ଦାୟିତ୍ୱ ପରିସର ଭିତରେ ନୁହେଁ ଆଚ୍ଛା ଯେ ପବ୍ଲିକକୁ ମିସ୍ବିହେଭ୍ କରିବା, ପବ୍ଲିକର କାର୍ଯ୍ୟ କରିବା, ଲୋକମାନଙ୍କର ସେବା କରିବା, ଇଏ ହେଉଛି କଲେକ୍ଟରର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଯାହା କଲେକ୍ଟରଙ୍କ ଦାୟିତ୍ୱ, ଯାହା କଲେକ୍ଟରଙ୍କ କର୍ତ୍ତବ୍ୟ, ତାକୁ କଲେକ୍ଟର ପାଳନ କରୁନାହାନ୍ତି, ନିଜ କ୍ଷମତାର ଅପବ୍ୟବହାର କରୁଛନ୍ତି। ଆପଣ କହୁଛନ୍ତି ଏଫଆଇଆର ହେବା କଥା, କିନ୍ତୁ ଏଠି ଯଦି କଲେକ୍ଟରଙ୍କ ନାଁରେ ଏଫଆଇଆର ହେବ ତ ଏଫଆଇଆର ଦେବ କିଏ? ମାନେ ସେ ପ୍ରୋସିଜର କ'ଣ, କିଏ ଏଫଆଇଆର ଦେବ, ଦେଲେ କାହା ପାଖରେ ଦେବ, ପୋଲିସ ଆକ୍ସନ କଲେକ୍ଟରଙ୍କ ବିରୁଦ୍ଧରେ ନେଇପାରିବ ନା ନେଇପାରିବ ନାହିଁ? ଏଠି ଯେଉଁ ଶାସନ ଚାଲିଛି, ଏଥିରେ ଆପଣ ଭାବୁଛନ୍ତି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆକ୍ସନ ହେବ? ନାଇଁ, ଆକ୍ସନ ହେବ କି ନ ହେବ ସେ ତ ପର କଥା। ଯିଏ ଇଞ୍ଜୁରି ପାଇଛି, ଜିଲ୍ଲାପାଳ ଯାହାକୁ ଇଞ୍ଜୁରି ଦେଇଛନ୍ତି, ଇଟ୍ ଇଜ୍ ଏ କଜିଂ ଇଞ୍ଜୁରି ଟୁ ଏ ପର୍ସନ, ଯେଉଁମାନଙ୍କୁ ଦେଇଛନ୍ତି ସେମାନେ ଲୋକାଲ ପୋଲିସ ଷ୍ଟେସନ, ସେ ଯେଉଁଠି ଦୁର୍ବ୍ୟବହାର କଲେ ସେ ଲୋକାଲ ପୋଲିସ ଷ୍ଟେସନରେ ଏଫଆଇଆର ଫାଇଲ କରିବା ଦରକାର। ଆଜ୍ଞା, ଲୋକ ଜାଣିବା ଦରକାର ପୋଲିସ କେତେ ଦୂର ଆକ୍ସନ ନବ ନ ନବ, ସିଏ ତ ଦ୍ୱିତୀୟ କଥା। ସୁଦର୍ଶନ ବାବୁ, ସ୍କ୍ରିନରେ ଆପଣଙ୍କ ଚିତ୍ର ଦେଖୁଛନ୍ତି, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଯେଉଁ ସ୍କ୍ରିନରେ ଚିତ୍ର ଅଛି, ଆପଣ ଯେଉଁ କଥା କହିଲେ ଯେ ଜିଲ୍ଲାପାଳଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ, ସେ ତାକୁ କରୁନାହାନ୍ତି। ଜିଲ୍ଲାପାଳ କ'ଣ କରୁଛନ୍ତି ଦେଖନ୍ତୁ ଆପଣ, ମୁଁ ଦୁଇଟି ଚିତ୍ର ଆପଣଙ୍କୁ ଦେଖାଉଛି। ଗୋଟେ ହେଉଛି କୋଭିଡ୍ ସମୟର ଏବଂ ଆଉ ଗୋଟେ ହେଉଛି 2019 କଳିଙ୍ଗ ବାଲିଯାତ୍ରା ସମୟର। ଇଏ ଏଇ ଯେଉଁ ପ୍ରଥମ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି କୋଭିଡ୍ ସମୟର, ଯେତେବେଳେ କୋଭିଡ୍ ସବୁଆଡ଼େ ଥିଲା, ଅର୍ଥାତ୍ 6/4/2021 ଏପ୍ରିଲ 6 ତାରିଖର ଇଏ ଚିତ୍ର। ଇଏ ହେଉଛି ଜିଲ୍ଲାପାଳଙ୍କ ଗାଁର ଚିତ୍ର, ଯେଉଁ ଖଇପୁଟା ମେଲଣ ଯାତ୍ରା, ସେ ମେଲଣ ଯାତ୍ରାରେ ଜିଲ୍ଲାପାଳ ନିଜ ଗୀତ ଗାଉଛନ୍ତି। ଏଇଠି ସୁଦର୍ଶନ ବାବୁ ଯାହା କହିଲେ, ପୂର୍ବତନ ପ୍ରଶାସକ, ଯେ ଜଣେ ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ ହିସାବରେ ତାଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ କ'ଣ, ତାକୁ ସେ ତ କରୁନାହାନ୍ତି, ଓଲଟା କ'ଣ କରୁଛନ୍ତି ଯାହା ଅଭିଯୋଗ ହେଉଛି। ଇଏ କୋଭିଡ୍ ନିୟମ ସାରା ରାଜ୍ୟରେ ଥିଲା, ନାଇଟ୍ କର୍ଫ୍ୟୁ ଥିଲା, କେଉଁଠି ଅନୁମତି ନଥିଲା ସାଂସ୍କୃତିକ କାର୍ଯ୍ୟକ୍ରମର, କିନ୍ତୁ ବାବୁ ଜିଲ୍ଲାପାଳ ଦେଖନ୍ତୁ ଏଠି ଗୀତ ବୋଲୁଛନ୍ତି। ଆମ୍ବିଏନ୍ସ ସାଉଣ୍ଡ ଦିଅନ୍ତୁ, ସାଉଣ୍ଡ ଟିକେ ଦିଅନ୍ତୁ, ସମସ୍ତେ ଶୁଣନ୍ତୁ ସେ ଗୀତକୁ। ଦୁଇଟି ମୁଁ ପ୍ରଥମେ ଚାହୁଁଛି, ଏ ଗୀତଟି ଏଇଟାକୁ ଆପଣ ପ୍ରଥମେ ଏ 2021ର ଏପ୍ରିଲ 6 ଏଇଠି ଓଡ଼ିଆ ଗୀତ, ଏଇଟାକୁ ଆପଣ ଶୁଣନ୍ତୁ। ଆଉ ଗୋଟେ ଯେଉଁ ଗୀତ ଅଛି ବାଲିଯାତ୍ରା ସମୟର ହିନ୍ଦୀ ଗୀତ, ତାକୁ ଟିକେ ଆପଣ ପ୍ଲେ କରନ୍ତୁ, PCR ଅନୁରୋଧ କରୁଛି। ହଁ, ପଜ୍ କରନ୍ତୁ, ମୁଁ ଆମେ ଅତିଥିଙ୍କ ପାଖକୁ ଆସିବା, ମୁଁ ଗୀତ ପଛରେ ସମୟ ହେଲେ ଆଉଥରେ ଆପଣଙ୍କୁ ଦେଖାଇବି। ଗତିକୃଷ୍ଣ ବାବୁ ଅଛନ୍ତି, ଗତିକୃଷ୍ଣ ବାବୁ ଜଣେ ଆଇନଜୀବୀ, ଆପଣ କୁହନ୍ତୁ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳଙ୍କ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ? ଏଇଠି ତ ଆପଣ ଶୁଣୁଥିଲେ ସୁଦର୍ଶନ ବାବୁ ଗୋଟି କରି କହୁଥିଲେ, ତାକୁ ତ ସେ ପାଳନ କରୁନାହାନ୍ତି, ଓଲଟା ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାଦୁ ତେରି ନଜର, ଇଏ ଜିଲ୍ଲାପାଳ ହିନ୍ଦୀ ଗୀତ ବୋଲୁଛନ୍ତି ମଞ୍ଚରେ, କୋଭିଡ୍ ସମୟରେ କୋଭିଡ୍ ନିୟମର ଉଲ୍ଲଂଘନ ନିଜେ କରୁଛନ୍ତି ଏବଂ ଅନ୍ୟ ସ୍ଥାନରେ ନାଇଟ୍ କର୍ଫ୍ୟୁ ଅଛି, ନିଜ ଏରିଆରେ ସେ ଭଜନ ଗାଉଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି ଗତିକୃଷ୍ଣ ବାବୁ? ନା ଆଜ୍ଞା, ନିଶ୍ଚିତ ଭାବେ ଆମ ଜିଲ୍ଲାପାଳ ମହୋଦୟ ମଲ୍ଟି ସ୍କିଲ୍, ମଲ୍ଟି ଟ୍ୟାଲେଣ୍ଟେଡ୍, ଆମ ଜିଲ୍ଲାପାଳ ମହୋଦୟଙ୍କର ମଲ୍ଟି ସ୍କିଲ୍ ଅଛି, ହଁ ମଲ୍ଟି ସ୍କିଲ୍ ଟ୍ୟାଲେଣ୍ଟ ଅଛି, ତେଣୁ ଜିଲ୍ଲାଟା ଗୋଟେ ବଢିଆ କଥା। କିନ୍ତୁ ସବୁ ଥିବା ସତ୍ତ୍ୱେ ମାନ୍ୟବର ଜିଲ୍ଲାପାଳ ଯେଉଁ ଦାୟିତ୍ୱ ପାଇଁ ଜିଲ୍ଲାରେ ଅଛନ୍ତି, ସେଇଟାକୁ ପ୍ରଥମେ ସିଏ ଦେଖିବା ଦରକାର, ମୁଁ କ'ଣ ଦାୟିତ୍ୱରେ ଅଛି ଆଉ ଏ ଜିଲ୍ଲାର ସମସ୍ୟା କ'ଣ। ଯେହେତୁ ଆପଣ ଏ ଜିଲ୍ଲାର ନିଜେ ଜଣେ
ଜିଲ୍ଲାର ପୁତ୍ର, ଏଇଟା ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ, ତେଣୁ ଆପଣ କେମିତି ନିଜ ଜିଲ୍ଲାକୁ ଡେଭଲପ୍ ହେଇପାରିବ ସେ କଥା ଚିନ୍ତା କରିବେ। କ'ଣ କ'ଣ ଜିଲ୍ଲାରେ ସମସ୍ୟା ଅଛି, ଜିଲ୍ଲାରେ ସମସ୍ୟା ଦେଖିବା ପରିବର୍ତ୍ତେ ଆପଣ ଯେଉଁ ବାରମ୍ବାର ଲୋକମାନଙ୍କ ସହିତ ଯାହା ବ୍ୟବହାର କରୁଛନ୍ତି, ଏଇଟା ଗୋଟେ ନିହାତି ଏ ସରକାରରେ ଏଇଟା କେମିତି ବରଦାସ୍ତ କରାଯାଇଛି। ଆଇଦର ଦୁଇଟା କଥା ହେଇଥିବ, ଗୋଟେ କଥା ହେଇଥିବ ସରକାରଙ୍କର ଇଣ୍ଟେଲିଜେନ୍ସି ଫେଲ୍ ଅଛି, ଯାହାକି ବିଗତ ଦିନରେ ଏଇ ଯେଉଁ ଜିଲ୍ଲାପାଳ ମହୋଦୟଙ୍କର ନାଁରେ ଏଇଠି ଦୁଇ ଦୁଇଟା କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ହେଇଥିଲା, କ୍ରିମିନାଲ କେସ୍ ହେଇଛି, ମକଦ୍ଦମାରେ ସେ ଅଛନ୍ତି ମଧ୍ୟ। ନାଇଁ ନାଇଁ, ଜିଲ୍ଲାପାଳଙ୍କ ନାଁରେ କ୍ରିମିନାଲ କେସ୍ ହେଇଛି ଆଜ୍ଞା ଗତିକୃଷ୍ଣ ବାବୁ? ହଁ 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 ଆଜ୍ଞା, ଜିଲ୍ଲାପାଳ ଜିଲ୍ଲାପାଳ ମହୋଦୟ ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ମଝିରେ ବେଲ୍ ରେ ଯାଇଥିଲେ ଆଜ୍ଞା, ତାଙ୍କ ନାଁରେ କେସ୍ ହେଇଥିଲା ବୋଲି। ଗୋଟେ କେସ୍ରେ ଇନଫର୍ମାଣ୍ଟ ମରିଯାଇଥିଲେ ବୋଲି 2011 ମସିହାର କଥା, ଏବେକାର କଥା, ଯେତେବେଳେ ଜିଲ୍ଲାପାଳ ମହୋଦୟ ଏଠି ଇଡ୍କୋର ଦାୟିତ୍ୱରେ ଥିଲେ, ଭୂ ଅର୍ଜନ ଅଧିକାରୀ ଦାୟିତ୍ୱରେ ଥିଲେ, ସେତେବେଳର କଥା। ଆଚ୍ଛା, କ'ଣ ମାମଲା କ'ଣ ଥିଲା? ଏ ଯୋଉ ଭିଜୁଆଲ ଆମେ ଦେଖାଉଥିଲୁ, ମାଡ ଭିଜୁଆଲ, ତା ସହିତ କିଛି ଲିଙ୍କ୍ ଅଛି କି? ଜାଣିପାରୁନି ଏ ଆଜ୍ଞା, କ'ଣ ସେ ମାମଲା କ'ଣ ଥିଲା? ସେଇଟା ହେଉଛି ଆପଣ ଯେଉଁ ଭିଜୁଆଲ ଦେଖାଉଥିଲେ, ବାଡ଼ଉଥିବା ଭିଜୁଆଲ, ସେଇଟା ହେଉଛି 2013 ମସିହାରେ ସେଠି ପୋଲିସ ଠାରୁ ଲାଠି ଛାଡ଼ି ଛଡ଼େଇକିରି ନିଜେ ବାଡ଼େଇ ବାଡ଼େଇ ତାକୁ ସେ ଲୋକଟାକୁ ବିଦା କରୁଥିଲେ। ଆପଣମାନେ ସମସ୍ତେ ସେ ଭିଜୁଆଲ ଦେଖିଛନ୍ତି, ସେଠି କେସ୍ ହେଲାନି, ପୋଲିସ ସୋ ମଚ୍ କେସ୍ କରିବା କଥା, ବଟ୍ ଇନଫ୍ୟାକ୍ଟ ଯେଉଁ ଲୋକଟା ମାଡ଼ ଖାଉଥିଲା ନବୀନ ମଣ୍ଡଳ ବୋଲି, ସିଏ ଯେତେବେଳେ ଯାଇ କେସ୍ କଲା, ପୋଲିସ ତା ଦେହରେ ଫାଇନାଲ ରିପୋର୍ଟ କରିଲା ଯେ ନାଇଁ, ଜିଲ୍ଲାପାଳ ମହୋଦୟ ଏଥିରେ ଦୋଷୀ, କିନ୍ତୁ ଯେହେତୁ ସେ ଲୋକଟା ମରିଗଲାଣି ସେଥିପାଇଁ କେସ୍ ଆମେ ଆଉ ଆଗେଇବା ପାଇଁ ଚାହୁଁନୁ। ତେଣୁ ଜିଲ୍ଲାପାଳ ମହୋଦୟ ବିଭିନ୍ନ ସେତେବେଳଠୁ ସୁରକ୍ଷାରେ ଅଛନ୍ତି, ତେଣୁ ଏବେ ଜିଲ୍ଲାପାଳ ମହୋଦୟ ଯାହା ଯାହାକୁ ଶୋଧିଲେ, ସେ ଜାତିଗତ ଗୋତ୍ର ନେଇକରି ହଉ କିମ୍ବା ଯାହା କରି ହଉ, ଯଦି କିଛି କାହାକୁ କହିବେ ସରକାର, ତାଙ୍କ ଆହାର କିଛି ହବାର ନାହିଁ, ଜିଲ୍ଲାପାଳଙ୍କର କିଛି ହବାର ନାହିଁ। ଏଠି ଜିଲ୍ଲାପାଳ କ'ଣ କ୍ରିମିନାଲ କେସ୍ କଥା କହୁଛନ୍ତି, ହାଇକୋର୍ଟରୁ ବେଲ୍ ଆସିଛନ୍ତି, ସେ କୋଉ କେସ୍? ଆଜ୍ଞା, ସେଇଟା ଜଣେ ଗଡ଼କୁଜଙ୍ଗ ଅଞ୍ଚଳ ଗଡ଼କୁଜଙ୍ଗ ଅଞ୍ଚଳ ଜଣେ ମହିଳାଙ୍କୁ ଭାରି ଖରାପ ବ୍ୟବହାର କରିଥିଲେ, ଜଣେ ଅନୁସୂଚିତ ଜାତିର ମହିଳାଙ୍କୁ ବ୍ୟବହାର ଖରାପ କରିଥିଲେ, ତାଙ୍କୁ ଟଣାଓଟରା ମଧ୍ୟ କରିଥିଲେ, ତାଙ୍କୁ ଗାଳି ବନ୍ଦ କରିଥିଲେ, ତାଙ୍କ ଜାତିକି ନେଇକି ତାଙ୍କୁ ଗାଳି ବନ୍ଦ କରିଥିଲେ, ସେଥିପାଇଁ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, କୁଜଙ୍ଗ ଥାନାରେ ମଧ୍ୟ ହେଇଥିଲା ସେତେବେଳେ। ଆଚ୍ଛା, ମହିଳାମାନେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଥିଲେ, ଏବେ ସମୟ ହେଉଛି ଏକ ବ୍ରେକ୍ର, ସେ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁଠି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଲୋକ ଅର୍ଥାତ୍ ମହିଳାମାନେ ଆନ୍ଦୋଳନ କରୁଛନ୍ତି, ଏଇଥିପାଇଁ ଯେ ସେମାନଙ୍କର ଅଭିଯୋଗ ହେଉଛି ଜିଲ୍ଲାପାଳ ସେମାନଙ୍କୁ ଖରାପ ଭାଷାରେ ଗାଳି ଦେଇଛନ୍ତି, ସେ ଭିଡ଼ିଓ ଆପଣଙ୍କୁ ଆମେ ଦେଖେଇବୁ, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଥିଲେ ଜଣେ ଜିଲ୍ଲାପାଳଙ୍କର ଯେଉଁ ଦବଙ୍ଗିରି, ଫିରିଙ୍ଗି ଶାସନ ଠାରୁ ବି ବଳି ଯାଇଛି, ତାଙ୍କର ରଙ୍ଗୀନ ମିଜାଜ ବି ଆପଣ ଦେଖିଲେ, କେମିତି କୋଭିଡ ସମୟରେ ଗୀତ ବୋଲୁଛନ୍ତି ଏବଂ ହିନ୍ଦୀ ଗୀତ ବୋଲୁଛନ୍ତି। ମୁଁ ଆପଣଙ୍କୁ ଆଉ ଏକ ଦେଖାଉଛି, ଯେଉଁଠି ପବ୍ଲିକରେ ସଭାରେ ସେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ବାନର ଉପାଖ୍ୟାନର ଗପ କହୁଛନ୍ତି ଏବଂ ପରୋକ୍ଷରେ ଆଉ କାହାକୁ ତୀର ମାରୁଛନ୍ତି, ଏବଂ ଯାହାଙ୍କୁ ସେ ଆକ୍ଷେପ କରିଛନ୍ତି ସେହି ମହିଳାମାନେ ଜିଲ୍ଲାପାଳଙ୍କ ବିରୁଦ୍ଧରେ କେମିତି ରାସ୍ତାକୁ ଓହ୍ଲାଇଥିଲେ ଆପଣ ଦେଖନ୍ତୁ। ସେ ପ୍ରଥମେ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କ ସେ ବାଇକ୍ଟି ଚଲାନ୍ତୁ, ଯେଉଁ ବାଇକ୍ରେ ବା ଯେଉଁ ସ୍ପିଚ୍ରେ ସେ ବାନର ଉପାଖ୍ୟାନର ଗପ କହୁଛନ୍ତି, ମାନେ ମାଙ୍କଡ଼ କଥା କହୁଛନ୍ତି, ଏଠି କହୁଛନ୍ତି ଏଠି ମାଙ୍କଡ଼ମାନେ ଅଛନ୍ତି, ଶୁଣନ୍ତୁ। କହିଲେ ମୁଁ ଯେଉଁ ବଳ ମୋତେ ମୋ ପାଖରେ ଅଛି ତାହା କେବଳ ଦିବ୍ୟ ପ୍ରଦତ୍ତ, କେବଳ ଭଗବାନଙ୍କ ସେବାରେ ହିଁ ଏ ବଳ ଲାଗିବ, କାହାକୁ ଦେଖେଇବା ପାଇଁ ଏ ବଳ ନୁହେଁ କି କାହାକୁ ଉଦ୍ଦିଷ୍ଟ ନୁହେଁ। ଏମିତି କିଛି ମାଙ୍କଡ଼ ଅଛନ୍ତି ଏଠି ବି ଡେଉଁଛନ୍ତି, ତେଣୁ ଆପଣ ବୁଝିପାରୁଥିବେ, ତେଣୁ ମୁଁ ଆଉ ତା ବିଷୟରେ କିଛି ବେଶୀ ବ୍ୟାଖ୍ୟା କରିବାକୁ ଚାହୁଁନି। ଆପଣ ଶୁଣୁଥିଲେ, ଏ ଯେଉଁ ଜିଲ୍ଲାପାଳ କହୁଛନ୍ତି, ଇଏ ହନୁମାନଙ୍କ ଗପ କହିଲା ବେଳେ ଏଠି ଲୋକଙ୍କୁ କହୁଛନ୍ତି ଏଇଠି କିଛି ମାଙ୍କଡ଼ ଅଛନ୍ତି, ଯେଉଁମାନଙ୍କୁ ମୁଁ ଅଧିକା କିଛି କହିବା ପାଇଁ ଚାହୁଁନି, ବ୍ୟାଖ୍ୟା କରିବା ପାଇଁ ଚାହୁଁନାହାନ୍ତି। ତ ଆପଣ ଆ ପରେ ଯେଉଁ ମହିଳା ଆସିବେ, ଯେଉଁ ମହିଳା କହୁଛନ୍ତି, ଆପଣ ପୁରା ବୁଝିପାରିବେ ଯେ ଘଟଣା କ'ଣ। ସେ ମହିଳାଙ୍କ ବାଇକ୍ଟି ଚଲାନ୍ତୁ। ମୂର୍ଖ ବି କହିଛନ୍ତି, ଆଉ ମୋର କ'ଣ କରିବେ, ସେମାନେ ନାଗିଛନ୍ତି, ମାନେ ନିଜକୁ ନିଜେ ଗର୍ବିତ ହେଇକରି ବହୁତ କଥା କହିଲେ, ଆମକୁ ବି ବହୁତ କଥା ମାନେ କହିଲେ, ସେ ଭାଷଣରେ ମାଆମାନଙ୍କୁ ଅସମ୍ମାନ କଲେ, ସେଥିପାଇଁ ତାଙ୍କର ଆଜି ଏଠି କୁଶ ପୁତଳିକା ଦାହ କାର୍ଯ୍ୟକ୍ରମ କରିଛୁ। ଆମ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ। ସେ ଆମକୁ ଅସମ୍ମାନ କରି କଥାବାର୍ତ୍ତା କଲେ, କହିଲେ ଲଢ଼େଇ କର, ଯୁଦ୍ଧ କର, ଆମେ କହିଲେ ଠିକ ଅଛି ଆମେ ଯୁଦ୍ଧ କରିବୁ।
ଯୁଦ୍ଧ କଲେ ଆମେ ନ୍ୟାୟ ପାଇବୁ ଜିଲ୍ଲାପାଳ କହିଲେ। ସେ ଭିଜୁଆଲ୍ସ ବି ଟିକେ ପ୍ଲେ କରନ୍ତୁ, ଯେଉଁ ମହିଳାମାନେ ଆନ୍ଦୋଳନ କରୁଥିଲେ ଜିଲ୍ଲାପାଳଙ୍କ ବିରୁଦ୍ଧରେ ସେ ଭିଜୁଆଲ୍ସଟା ପ୍ଲେ କରନ୍ତୁ, ତାପରେ ମୁଁ ଆସିବି ଆପଣ ପଚାରିବି ପ୍ରଶ୍ନ। ସୁଦର୍ଶନ ବାବୁ, ଏଇଠି ଆପଣ ଯେଉଁ ଦେଖୁଥିଲେ ଯେ ଜିଲ୍ଲାପାଳ କହୁଛନ୍ତି ଗୋଟେ ଗପ କହୁଛନ୍ତି, ସେଠି କହୁଛନ୍ତି ଯେ ଏଇଠି ଯେଉଁ ଲୋକମାନେ ଅଛନ୍ତି ଏମାନଙ୍କ ଭିତରେ ବି ମାଙ୍କଡ଼ ଅଛନ୍ତି। ମୁଁ ଜିଲ୍ଲାପାଳଙ୍କର ଆଉ ଏକ ସ୍ପିଚ୍ ଆପଣ ଶୁଣେଇବି, ଯେଉଁଠି ସେ କହୁଛନ୍ତି ଯେ ମୋତେ କନ୍ସ୍ପିରେସି କରି ଏ ଜିଲ୍ଲାରୁ ବିଦା କରାଯାଇଥିଲା, ଏବଂ ଯେଉଁମାନେ କନ୍ସ୍ପିରେସି କରିଥିଲେ ସେମାନେ ଏବେ ଘର କୋଣରେ ମୁହଁ ଲୁଚାଇଛନ୍ତି। ମୁଁ ଚାହୁଁଛି ସେ ବାଇଟା ଶୁଣିସାରନ୍ତୁ, ତାପରେ ତାପରେ ମୁଁ ଆପଣଙ୍କୁ ପଚାରିବି। ଟିକେ ପିସିଆର୍ ଅନୁରୋଧ କରୁଛି, ଯେଉଁଠି ସେ କନ୍ସ୍ପିରେସି କଥା କହିଛନ୍ତି, ଷଡ଼ଯନ୍ତ୍ର କଥା କହିଛନ୍ତି, ସେ ବାଇଟା ଟିକେ ଦେଖନ୍ତୁ। ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ଆଗରେ ସବୁ ସେମାନେ ଲାଞ୍ଛିତ ହୋଇଛନ୍ତି। ଏଇ କିଛି ଦିନ ପୂର୍ବରୁ ଖାଲି ଲାଞ୍ଛିତ ହୋଇନାହାନ୍ତି, ତାଙ୍କୁ ମଧ୍ୟ ଆହୁରି ଯନ୍ତ୍ରଣା ଭୋଗ କରିବାକୁ ପଡିଛି। ଘରେ ମୁହଁ ଲୁଚେଇକି ବସିଛନ୍ତି, କାହାକୁ ବି କହିପାରିବେ ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ମୁଁ ପୁଣି ଦ୍ୱିତୀୟ ଥର ଜିଲ୍ଲାପାଳ ହେଇକରି ଆସିଛି। ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି ଆପଣମାନେ ଜାଣିଛନ୍ତି। ସୁଦର୍ଶନ ବାବୁ, ଆପଣ ଶୁଣୁଥିଲେ ଜିଲ୍ଲାପାଳଙ୍କର ଦୁଇଟି କଥା ମୁଁ ଆପଣଙ୍କୁ ଶୁଣେଇଲି। ଗୋଟିଏ ବାନର ଉପାଖ୍ୟାନ, ଲୋକଙ୍କୁ ମାଙ୍କଡ଼ କହୁଛନ୍ତି, ଏବଂ ସେଇ ଲୋକଙ୍କୁ ଯେଉଁ ଲୋକଙ୍କୁ ମାଙ୍କଡ଼ କହୁଛନ୍ତି ସେ ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ, ମହିଳାଙ୍କ ବାଇଟ୍ ମଧ୍ୟ ଆପଣ ଶୁଣିଲେ। ଦ୍ୱିତୀୟ ବାଇଟ୍ରେ, ଦ୍ୱିତୀୟ ସ୍ପିଚ୍ରେ ସେ କହୁଛନ୍ତି ଷଡ଼ଯନ୍ତ୍ର କରି ତାଙ୍କୁ ଜିଲ୍ଲାରୁ ବିଦା କରାଯାଇଥିଲା। ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନେ ଲାଞ୍ଛିତ ଲାଞ୍ଛନାର ଶିକାର ହୋଇଛନ୍ତି, ଏବଂ ସେମାନେ ଘର କୋଣରେ ମୁହଁ ଲୁଚେଇକି ବସିଛନ୍ତି, ଯନ୍ତ୍ରଣା ସେମାନେ ଭୋଗିଛନ୍ତି। ତ ଏଇଠି ଦୁଇଟି କଥା ମୁଁ ଆପଣଙ୍କୁ ପଚାରୁଛି ଯେ ଏଠି କୋର୍ଟ ଅଫ୍ ଯାହା ସରକାରୀ ନିୟମ ରହିଛି, ଜଣେ ଜିଲ୍ଲାପାଳ ସେ କ'ଣ ଗୋଟେ ନିଜ ଜିଲ୍ଲାରେ ରହିପାରିବେ, ଦୀର୍ଘ ସମୟ ଧରି ରହିପାରିବେ? ଏକ ଦୁଇରେ ଇଏ ଜିଲ୍ଲାପାଳ ଯେମିତି ଭାଷଣ ଦେଉଛନ୍ତି, ଏଥିରୁ କ'ଣ ଅନୁମାନ କରାଯାଉଛି? ଇଏ ନେତା ହେବାର କିଛି ଚକ୍କର ଅଛି କି ୟାଙ୍କର? ଦେଖନ୍ତୁ, ମୁଁ ଶାନ୍ତି, ମୁଁ ଯାହା ଅନୁଭବ କରୁଛି, ତୁମେ ଠିକ୍ କହୁଥିଲ ଯେ ଆମର ଜିଲ୍ଲାପାଳ ବଡ଼ ମଲ୍ଟି ଟ୍ୟାଲେଣ୍ଟେଡ୍, ସେ ବି ରାଜନୈତିକ ନେତା ହିସାବରେ ବି ଭାଷଣ ଦେଇପାରୁଛନ୍ତି। ପ୍ରଥମ କଥା ହେଲା ଯେ ସାଧାରଣତଃ ଅର୍ଡ଼ିନାରିଲି କୌଣସି ଅଫିସର ତାଙ୍କର ନିଜ ଜିଲ୍ଲାରେ ଜିଲ୍ଲାପାଳ ଭାବରେ ପୋଷ୍ଟିଂ ହୁଏ ନାହିଁ। ବହୁତ ବର୍ଷ ତଳୁ ଗୋଟେ ଏକ୍ଜିକ୍ୟୁଟିଭ୍ ଇନ୍ଷ୍ଟ୍ରକ୍ସନ୍ ଅଛି ଯେ ସେଇ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ତାଙ୍କ ଘର ସେଇ ଜିଲ୍ଲାରେ ଜଣେ ଜିଲ୍ଲାପାଳ ନିଯୁକ୍ତି କରାଯାଏ ନାହିଁ। କାହିଁକି ନା ସେଇ ଜିଲ୍ଲାରେ ତାର ଘର ଅଛି, ତାର ବନ୍ଧୁବାନ୍ଧବ ଅଛନ୍ତି, ତାର ଗ୍ରାମ ଲୋକ ଅଛନ୍ତି, ସେହି ଜିଲ୍ଲାରେ ସେ ପ୍ରାଇମେରୀ ସ୍କୁଲରେ ହାଇସ୍କୁଲରେ ପାଠ ପଢ଼ିଥିବେ, ଏବଂ ସେ ଦୃଷ୍ଟିରୁ ସିଏ ନିରପେକ୍ଷ ଭାବରେ ପକ୍ଷପାତ ବିନା ବା ପ୍ରିୟାପ୍ରୀତି ଶୋଷଣ ବିନା କାର୍ଯ୍ୟ କରିବା ଅସୁବିଧା ହେଇପାରେ। ସେଥିପାଇଁ ସରକାରଙ୍କର ନୀତି ଅନୁସାରେ କୌଣସି ଆଇନ ନାହିଁ, କୌଣସି ଲ ନାହିଁ ଅଛି ବା ରୁଲ୍ସ ନାହିଁ। ସମୟ ସରିଆସୁଛି, ଆମ ପାଖରେ ତ ବହୁତ ଭିଡ଼ିଓ ଅଛି ଜିଲ୍ଲାପାଳଙ୍କର, କହିଲେ ସରିବ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟିଏ ଦୁଇଟି ଶୁଣାଉଛି, କାରଣ ସମୟ 9ଟାରେ ସରିଯିବ। ଆପଣ ଦେଖନ୍ତୁ, ସେଇ ଜିଲ୍ଲାପାଳଙ୍କର ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ଫୋନ୍ କରିଥିଲେ ଏବଂ ପଚାରିଲେ ଆପଣଙ୍କର କ'ଣ ଦରକାର, ଇଏ କହିଲେ ଯେ ଦୁଇଟା ପୋଲ ଦରକାର, ଏବଂ ଯେଉଁଠି ପୋଲ ହେଲା ସେଇଠି ଅଧିକ ଭୋଟ୍ ମିଳିଲା। ଆପଣ ଟିକେ ଶୁଣନ୍ତୁ, ସେଇ ଯେଉଁ ବାଇଟ୍ ଶୁଣନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ବାବଦରେ, ଏବଂ ନିଜ ଜିଲ୍ଲାରେ ନିଜେ ରହିବା ନେଇ ସେ କ'ଣ ସଫେଇ ଦେଉଛନ୍ତି, ଟିକେ ଶୁଣନ୍ତୁ। କାରଣ ମୁଁ ଯେହେତୁ ଗାଁକୁ ଭଲ ପାଏ, ଗାଁରେ ରୁହେ, ମୁଁ କହିଲି ସାର୍ ଦୁଇଟା ପୋଲ ଦରକାର, ଗୋଟେ ଜୟପୁର ପଟିକଟା, ଗୋଟେ ତାର୍ତଲ ତିର୍ତ୍ତଲ ତାର୍ତଲ ପୋଲ, ଦୁଇଟା ନହେଲେ ସେଠି 20ଟା ପଞ୍ଚାୟତ ଅଛି, ଅସୁବିଧା ହେଉଛି, ଦୁଇଟା ହବ, ଖାଲି ଏତିକି କହିଥିଲେ। ଓକେ, ବଟ୍ ଫିନିସିଂ ଟାଇମ୍ ଆଉ କିଛି ନାହିଁ, ଆପ୍ରୋପ କିଛି ନାହିଁ, ଫିନିସିଂ ଟାଇମ୍। ମ୍ୟାମ୍ ଦେଖନ୍ତୁ, ମୁଁ ସେତିକି ମା ଶାରଳାଙ୍କ ପାଖରେ ଧନ୍ୟବାଦ ଦେଇଥିଲି ଯେ ପ୍ରସ୍ତାବଟା ଅନୁମୋଦନ କଲି ନ କହି ଶେଷକୁ କହିଲେ ଯେ କିପରି ପ୍ରକଳ୍ପଟା ଠିକ ସମୟରେ ସରିବ ତାକୁ ଦେଖ। ଯେତେବେଳେ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଗୋଟେ ଅଛି ସ୍ପିଚ୍, ଟିକେ ଶୁଣନ୍ତୁ, ନିଜ ଜିଲ୍ଲାରେ ରହିବା ନେଇକି ସେ କ'ଣ ଯୁକ୍ତି ଦେଖାଉଛନ୍ତି, ଶୁଣନ୍ତୁ ଶୁଣନ୍ତୁ। କାରଣ ପିଅନ ହେଇକି ବି ଗାଁରେ ରହୁନୁ, ଗୋଟେ ଜିଲ୍ଲାପାଳ ହିଁ କ'ଣ ଗାଁରେ ରହୁଛି, ମୋତେ ଟଙ୍କା ଫଙ୍କା ବହୁତ ବାଣ୍ଟୁଥିବ ନିର୍ବାଚନ ସମୟରେ ବା ଅଲଗା ବେଳେ, ସେମାନେ କହିବା ବି ସ୍ୱାଭାବିକ। ଆଜିକାଲି ତ ପିଅନ ରହୁନି ଚାକିରି କରିକି ନିଜ ଗାଁରେ, ଜିଲ୍ଲାପାଳ କେମିତି ଗାଁରେ ରହିବ? ଯିଏ ସାଧାରଣ ନେତା ଟିକେ ହେଲା ତାକୁ ବି ପାଇବା କଷ୍ଟ। ଭୁବନେଶ୍ୱର ଆପଣ ଦୌଡ଼ିଲେ, ସକାଳ 12 ଯାଏ ବସିଲେ, ଯାଇକି ଦେଖା ପାଇବେ, ନହେଲେ ଦେଖା ବି ପାଇବେନି। ତେଣୁ ସେ ଭାବିଲେ ଯେ ଆମେ ସବୁ ଏତେ ବଡ଼ ହେଇକି ଆମେ ତ ଗାଁରେ ରହୁନୁ, ଭୁବନେଶ୍ୱର ରହୁଛୁ, ଇଏ ଜିଲ୍ଲାପାଳ କ'ଣ ଗାଁରେ ରହୁଛି? ତେଣୁ କିଛି ବୋଧେ ଗୋଟେ ଇଏ କରୁଥିବ।
ଦୁର୍ଭାଗ୍ୟ କଥା ବୋଧେ ଜଗତସିଂହପୁର ଜିଲ୍ଲାର ଇତିହାସ ସୃଷ୍ଟି ହେଲା, ଆପଣମାନେ ଦେଖିଥିବେ ଲୋକଙ୍କର ଭଲ ପାଇବା, ଏବଂ ଆମର ସେ ଯୋଉ ଧୋଇଆ ଅଞ୍ଚଳ ଅଛି ସର୍ବାଧିକ ମତ ଦେଇଥିଲା, କାରଣ ତାଙ୍କ ପାଖରୁ ମତେ ଛଡେଇ ନେଇଥିଲେ ବୋଲି ସମୟ ସରି ଆସୁଛି। ଆମ ପାଖରେ ଅନେକ ଭିଡ଼ିଓ ଅଛି ଜିଲ୍ଲାପାଳଙ୍କ ବିବାଦୀୟ ଭିଡ଼ିଓ, ଆପଣ ତାଙ୍କ ରଙ୍ଗୀନ ମିଜାଜ ଦେଖିଲେ, ତାଙ୍କ ଭାଷଣ ଶୁଣିଲେ, ନେତାଙ୍କ ଭଳି ଭାଷଣ, ଏବଂ ଏକଥା ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ, ପଚାରିଲେ କ'ଣ ଦରକାର, ଇଏ କହିଲେ ଦୁଇଟି ପୋଲ ଦରକାର, ପୋଲ ପରେ ସର୍ବାଧିକ ଭୋଟ ଅର୍ଥାତ୍ ସବୁଠୁ ଅଧିକ ମତଦାତା ସେଇଠି ଭୋଟ ଦେଲେ, ଯେଉଁ ଅଞ୍ଚଳରେ ପୋଲ ହେଲା, ନେତାଙ୍କ ଭଳି ଯେଉଁ ଭାଷଣ ଦେଉଛନ୍ତି ଆପଣ ଶୁଣିଲେ। ମୁଁ ଆସିଥାନ୍ତି ଗତିକୃଷ୍ଣ ବାବୁ ଆପଣଙ୍କ ପାଖକୁ, କିନ୍ତୁ ଯେହେତୁ ସମୟ ସରୁଛି ମୁଁ ଆପଣଙ୍କ ପାଖକୁ ଆସିପାରୁନି, ଏଇଥିପାଇଁ ଯେ ସମୟର ରେଷ୍ଟ୍ରିକ୍ସନ୍ ଅଛି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଁ ଡିବେଟ୍ ସାରିବା ଆଗରୁ, କିନ୍ତୁ ଜିଲ୍ଲାପାଳଙ୍କର ଏଇ ଯେଉଁ ରଙ୍ଗୀନ ମିଜାଜ ଏବଂ ଯେଉଁ କଥା କୁହାଯାଉଛି ମଲ୍ଟି ଟ୍ୟାଲେଣ୍ଟେଡ୍ ଜିଲ୍ଲାପାଳ, ସିଏ କେଉଁଠି ଗୀତ ବୋଲୁଛନ୍ତି କୋଭିଡ୍ ସମୟରେ, କେଉଁଠି ଭାଷଣ ଦେଉଛନ୍ତି, ଏବଂ ଯେଉଁଠି ଭାଷଣ ଦେବାକୁ ଯାଇଥିଲେ ନିଜ ଏରିଆରେ ସେ ଜିଲ୍ଲାପାଳ ହୋଇକି ଦୁଇଥର ରହିଲେଣି, ଲୋକେ ଅଭିଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇଲେଣି, ଏବଂ ଆଜି ଯେଉଁ ଘଟଣା ଘଟିଲା ଦେଖିଲେ, ବିଶେଷ କରିକି ସେଠି ଚାଷୀଙ୍କ କଲର ଧରିବା, ଧମକ ଦେବା, ମୋବାଇଲ ଛଡ଼େଇବା, ଏ ଯେଉଁ ଆଚରଣ ଜିଲ୍ଲାପାଳଙ୍କର, ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ହେଉଛି ଫିରିଙ୍ଗି ଶାସନଠାରୁ ମଧ୍ୟ ଅଧିକ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଶ୍ନକାଳକୁ ସାରିବା, ନମସ୍କାର।